ଜୀବନ କାହିଁକି କଠିନ ଲାଗେ? ଗୀତା ଦେଉଛି ଗଭୀର ଉତ୍ତର। କେବେ କେବେ ମନରେ ପ୍ରଶ୍ନ ଆସେ, ମୋ ଜୀବନ ଏତେ କଠିନ କାହିଁକି? ଆମେ ଭଲ ହେବାକୁ ଚାହୁଁ, ସଠିକ୍ ଚାଲିବାକୁ ଚାହୁଁ, ତଥାପି ଦୁଃଖ, ଅସଫଳତା, ଅପମାନ ଆସିଯାଏ। ଆଜି ଏହି ପ୍ରଶ୍ନର ଉତ୍ତର ମୁଁ ନୁହେଁ, ଶ୍ରୀକୃଷ୍ଣ ନିଜେ ଦେଉଛନ୍ତି ଗୀତା ମାଧ୍ୟମରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଇପାରେ ଆପଣଙ୍କ ଜୀବନକୁ ଦେଖିବା ଦୃଷ୍ଟିକୋଣ ବଦଳିଯିବ। ଆମେ ଜୀବନକୁ ଭୁଲ ଭାବେ ଦେଖୁଛୁ। ଗୀତା କହେ, ଦୁଃଖ ଜୀବନର ଶତ୍ରୁ ନୁହେଁ, ଦୁଃଖ ହେଉଛି ଗୁରୁ। ଆମେ ଭାବୁ, ସୁଖ ଆସିଲେ ଜୀବନ ଭଲ, ଦୁଃଖ ଆସିଲେ ଜୀବନ କଠିନ। କିନ୍ତୁ କୃଷ୍ଣ କହନ୍ତି, ଯାହା ତୁମକୁ ଭାଙ୍ଗୁଛି ସେଇ ତୁମକୁ ଗଢ଼ୁଛି। ଯଦି ଜୀବନ ସହଜ ହେଉଥାନ୍ତା, ଆମେ କେବେ ମଜବୁତ ହେଇନଥାନ୍ତୁ। ଆଶା ହେଉଛି ଦୁଃଖର ମୂଳ। ଗୀତାର ଗଭୀର ସତ୍ୟ। ଆଶାରୁ ହିଁ ଦୁଃଖ ଜନ୍ମ ନେଇଥାଏ। ଆମେ କହୁ, ମୁଁ ଏତେ କରିଲି ତଥାପି ଫଳ ମିଳିଲା ନାହିଁ। କୃଷ୍ଣ କହନ୍ତି, କର୍ମ କର କିନ୍ତୁ ଫଳର ଦାସ ହୁଅ ନାହିଁ। ଯେତେବେଳେ ଆମେ ଫଳକୁ ଧରି ବସୁ, ସେତେବେଳେ ଜୀବନ କଠିନ ଲାଗେ। ଫଳ ଛାଡ଼ି କର୍ମ କରିଲେ ମନ ହାଲକା ହୁଏ। ଆମେ ନିଜକୁ ଶରୀର ଭାବୁଛୁ। ଗୀତା କହେ, ତୁମେ ଏ ଶରୀର ନୁହଁ, ତୁମେ ଆତ୍ମା। ଶରୀରକୁ ଯେତେବେଳେ କଷ୍ଟ ହୁଏ, ଆମେ କହୁ, ମୁଁ ଭାଙ୍ଗିଗଲି। କିନ୍ତୁ କୃଷ୍ଣ କୁହନ୍ତି, ଆତ୍ମା କେବେ ଭାଙ୍ଗେ ନାହିଁ, କେବେ ମରେ ନାହିଁ। ଜୀବନ କଠିନ ଲାଗେ କାରଣ ଆମେ ନିଜକୁ ଭୁଲ ପରିଚୟ ଦେଉଛୁ। ଦୁଃଖ ଆସେ କାରଣ ଆମେ ଶିଖୁନାହୁଁ। କୃଷ୍ଣ କହନ୍ତି, ପୁନରାବୃତ୍ତି ହେଉଥିବା ଦୁଃଖ ହେଉଛି ଅଶିକ୍ଷାର ଚିହ୍ନ। ସେଇ ଭୁଲ, ସେଇ ଲୋକ, ସେଇ ପରିସ୍ଥିତି ବାରମ୍ବାର ଆସୁଛି। ଦୁଃଖ ଆମକୁ ଦଣ୍ଡ ଦେବାକୁ ନୁହେଁ, ଦିଗ ବଦଳାଇବାକୁ ଆସେ। ଯେତେବେଳେ ଶିଖିନେବା, ଦୁଃଖ ଚାଲିଯାଏ। ଜୀବନ କଠିନ ନୁହେଁ, ଆମ ମନ କଠିନ। କୃଷ୍ଣ କହନ୍ତି, ମନ ହେଉଛି ବନ୍ଧନ ଓ ମୁକ୍ତିର କାରଣ। ଏକ ପରିସ୍ଥିତି, ଗୋଟିଏ ଲୋକ ଭାଙ୍ଗିଯାଏ, ଆଉ ଗୋଟିଏ ଲୋକ ଗଢ଼ିଯାଏ। ଫରକ ଜୀବନରେ ନୁହେଁ, ମନରେ। ଯେ ଲୋକ ଭିତରୁ ଶାନ୍ତ, ତା ପାଇଁ ଜୀବନ କଠିନ ଲାଗେ ନାହିଁ। ଗୋଟେ ଲୋକ ଥିଲେ, ସେ ଭଲ କାମ କରୁଥିଲେ, କାହାକୁ ଧୋକା ଦେଉନଥିଲେ, ତଥାପି ଜୀବନ ତାଙ୍କ ପାଇଁ ପ୍ରତିଦିନ ଭାରୀ ହେଇଯାଉଥିଲା। ସେ ଗୋଟେ ଦିନ ନିଜକୁ ପଚାରିଲେ, ମୁଁ ଭୁଲ କ'ଣ କରିଛି? ଜୀବନ ଏତେ କଠିନ କାହିଁକି? ଏହି ପ୍ରଶ୍ନ ଆଜି କେବଳ ତାଙ୍କର ନୁହେଁ, ଏହା ଆପଣଙ୍କର ବି। କଠିନତା ଜୀବନର ନୁହେଁ, ମନରେ। ଗୀତା କହେ, ମନ ଯେପରି ଦେଖେ ଜୀବନ ସେପରି ଲାଗେ। ଜୀବନ କଠିନ ହୁଏନି, ଆମେ ତାକୁ କଠିନ ଭାବୁ। କାହିଁକି ନା ଆମେ ତୁଳନା କରୁ, ଆମେ ଅତି ଆଶା ରଖୁ, ଆମେ ସବୁକିଛି ତୁରନ୍ତ ଚାହୁଁ। ଯେତେବେଳେ ମନ ଧୀର, ଜୀବନ ଭାରୀ ଲାଗେ। ଶ୍ରୀକୃଷ୍ଣ କହନ୍ତି, ସମୟ କେବେ ଧୀର ନୁହେଁ, ମନୁଷ୍ୟ ଅଧୀର। ଆମେ ଭାବୁ, ଫଳ ଶୀଘ୍ର ଆସିବ, ସମସ୍ୟା ତୁରନ୍ତ ସମାଧାନ ହେବ। କିନ୍ତୁ ସମୟ କହେ, ଅପେକ୍ଷା କର ଆଉ ଶିଖ। ଜୀବନ କଠିନ ଲାଗେ କାରଣ ଆମେ ଅପେକ୍ଷାକୁ ଶତ୍ରୁ ଭାବୁ। ଜୀବନ କଠିନ ହେଲେ ସତ୍ୟ କ'ଣ ହୁଏ? କଠିନ ସମୟ ମିଥ୍ୟା ଲୋକଙ୍କୁ ଦୂରେ ନେଇଯାଏ, ସତ୍ୟ ଲୋକଙ୍କୁ ଚିହ୍ନାଏ, ଆତ୍ମାକୁ ଜାଗ୍ରତ କରେ। ଗୀତା କହେ, ଯେ ଦୁଃଖକୁ ବୁଝିଲା ସେ ମୁକ୍ତିକୁ ନିକଟ ଦେଖିଲା। ଜୀବନ କଠିନ ହୁଏ ଆମକୁ ଭାଙ୍ଗିବା ପାଇଁ ନୁହେଁ, ଆମକୁ ବଦଳାଇବା ପାଇଁ। ଜୀବନ କଠିନ ଲାଗିଲେ କ'ଣ କରିବେ? ଜୀବନ କଠିନ ନୁହେଁ, ଅନୁଭବ କଠିନ। କାହିଁକି? କାରଣ ଆମେ ନିଜକୁ ଅନ୍ୟମାନଙ୍କ ସହ ମାପୁ। ଆମେ ନିଜ ପ୍ରୟାସକୁ କମ୍ ମୂଲ୍ୟ ଦେଉ। ଆମେ ଭାବୁ, ମୋ ସହ ହିଁ କାହିଁକି? ଏହି କାହିଁକି ମନକୁ ଧୀରେ ଧୀରେ କ୍ଳାନ୍ତ କରେ। ଶ୍ରୀକୃଷ୍ଣ ଗୀତାରେ କହନ୍ତି, ସମୟକୁ ବୁଝି ନାହିଁ ଯେ ପ୍ରଶ୍ନ କରେ ସେ ଯନ୍ତ୍ରଣା ଭୋଗେ। ଆମେ ଚାହୁଁ ଶୀଘ୍ର ଫଳ, ସ୍ପଷ୍ଟ ଉତ୍ତର, ତୁରନ୍ତ ସମାଧାନ। କିନ୍ତୁ ଜୀବନ ଧୀରେ ଶିଖାଏ। ଏହି ଗ୍ୟାପ୍, ଆମ ଆଶା ଓ ସତ୍ୟ ମଧ୍ୟରେ ଜୀବନକୁ କଠିନ ଲାଗେ। କଠିନ ସମୟ ଆମକୁ ଚୁପ୍ ରହିବା ଶିଖାଏ, ଆମକୁ ଅପେକ୍ଷା କରିବା ଶିଖାଏ, ଆମକୁ ନିଜ ସହ ରହିବା ଶିଖାଏ। ଗୀତା କହେ,
ଯେ ଅପେକ୍ଷା କରିବା ଶିଖିଲା ସେ ଶାନ୍ତିକୁ ଛୁଇଁଲା। ଜୀବନ କଠିନ ଲାଗୁଥିଲେ ନିଜକୁ ଦୋଷ ଦିଅନି। ଆଜିର ଦିନକୁ ସମ୍ଭାଳ, ଫଳକୁ ନୁହେଁ ପ୍ରୟାସକୁ ଧର। କୃଷ୍ଣ କହନ୍ତି, ତୋର କାମ କର, ଭାର ମୋତେ ଦେ। ହୁଏତ ଜୀବନ କଠିନ ଲାଗୁଛି କାରଣ ଆପଣ ଭୁଲ ରାସ୍ତାରେ ନୁହେଁ ଭିନ୍ନ ରାସ୍ତାରେ ଚାଲୁଛନ୍ତି। ଯେ ରାସ୍ତା ସହଜ ସେଠି ଭିଡ଼ ଥାଏ। ଆଜି ଯଦି ଜୀବନ ଭାରୀ ତେବେ ଭୟ କରନ୍ତୁ ନାହିଁ। ହୁଏତ ଆପଣ ଶକ୍ତିଶାଳୀ ହେଉଛନ୍ତି। ନିଜକୁ ଦୋଷ ଦିଅନି। ସବୁ କଥା ଆପଣଙ୍କ ହାତରେ ନାହିଁ। ମନକୁ ପଚାରନ୍ତୁ, ମୁଁ ଏହାରୁ କ'ଣ ଶିଖୁଛି? ଧୀର ହୁଅନ୍ତୁ। କୃଷ୍ଣ କହନ୍ତି, ଧୀରତା ହେଉଛି ଶକ୍ତି। ଜୀବନ କଠିନ ଲାଗୁଛି ତେବେ ବୁଝନ୍ତୁ, ଭଗବାନ ଆପଣଙ୍କୁ ଆଗାମୀ ଦିନ ପାଇଁ ତିଆରି କରୁଛନ୍ତି। ଆଜି ରାତି ଅଭିଯୋଗ ନୁହେଁ, ଭରସାକୁ ସାଥୀ ନିଅନ୍ତୁ। ଗୀତା କହେ, ଯେ ଦୁଃଖରେ ଧୈର୍ଯ୍ୟ ଧରେ ସେ ହିଁ ସତ୍ୟ ସଫଳ। ଏହି କଥାଟି ସତରେ ମନକୁ ଛୁଇଁଲା କି? ଆପଣଙ୍କ ଜୀବନର ସବୁଠାରୁ କଠିନ ସମୟ କେଉଁଠି? କେବଳ ଗୋଟିଏ ଶବ୍ଦ ଲେଖନ୍ତୁ, ସମୟ, ସମ୍ପର୍କ, ମନ, ଧନ, ଆଶା। ମୁଁ ସବୁ କମେଣ୍ଟ ପଢ଼ିବି। ଜୟ ଶ୍ରୀକୃଷ୍ଣ।